ଭୁଲ ଟାର୍ଗେଟରୁ ହେଲା ଡେଞ୍ଜର ବାଉନ୍ସ ବ୍ୟାକ୍, ଅଳ୍ପକେ ଖସିଗଲେ ଏସିପି ହେଲେ ଫସିଗଲେ ଆଇଆଇସି। ନିଜ ଭୁଲର ପରିଣତି ଭୋଗିଲେ ପାଞ୍ଚ ପୁଲିସ, କାହା ସ୍ୱାର୍ଥ ପାଇଁ ଅକାମୀ ଥାନାର ସିସିଟିଭି କ୍ୟାମେରା। ଦଲାଲଙ୍କ ଆଶୀର୍ବାଦରେ ଚାଲିଛି ଭରତପୁର ଥାନା। କଟକରୁ ଖରାପ ଖାକି ବାବୁ ଦିନକୃଷ୍ଣଙ୍କ ରେକର୍ଡ। ଭରତପୁର ଥାନାରେ ମେଜରଙ୍କୁ ମାଡ, ମେଜରଙ୍କ ବାନ୍ଧବୀଙ୍କୁ ଅକଥନୀୟ ନିର୍ଯାତନା, ଉଲଗ୍ନ କରି ପିଟିବା ଓ ଭିଡ଼ିଓ ବନାଇବା, ଏମିତି ଏକ ଅଭିଯୋଗ ପୁରା କମିଶନରେଟ୍ ପୁଲିସର ଇଜ୍ଜତ ତଳେ ପକାଇ ଦେଇଛି। ଗୋଟିଏ ଥାନାର ଐତିହାସିକ ପ୍ରାଚୀରରେ ଏମିତି ଦାଗ ଲଗାଇ ଦେଇଛି, ହୁଏତ ଯାହା ଲିଭିବା କେବେ କୋଚିତ ସମ୍ଭବ ହେବ। କେବଳ ଏତିକି ନୁହେଁ, ନ୍ୟାୟ ପାଇଁ ଥାନା ଓ ଥାନାବାବୁଙ୍କ ଉପରେ ବିଶ୍ୱାସ ରଖି ଆସୁଥିବା ପୀଡ଼ିତଙ୍କ ଗୋଡ଼ ବିଶ୍ୱାସ ଅଭାବରୁ ଅଟକିଯିବ। ରାଜଧାନୀ ରାଜରାସ୍ତାରେ ଜଣେ ଆର୍ମି ମେଜରଙ୍କୁ ମାଡ଼ର ଏ ପ୍ରତିବାଦ ହେଉଛି ତାହାର କଡ଼ା ଜବାବ। ଆଜ୍ଞା ହଁ, ଏମାନେ ହେଉଛନ୍ତି ସେହି ସିପାହୀ ଯାହାଙ୍କ ପାଇଁ ସାରା ଦେଶର ଜନତା ନିର୍ଦ୍ଦନ୍ଦରେ ଘରେ ଶୋଇପାରୁଛନ୍ତି। ଖୋଦ୍ ପୁଲିସ ମଧ୍ୟ ବିନା ଦ୍ୱିଧାରେ ଥାନାରେ ବସି ରୁବାବ ଦେଖାଇପାରୁଛି। ଏମାନଙ୍କ ସ୍ୱାଭିମାନ ଓ ବଳିଦାନ ହେଉଛି ଆମର ଗର୍ବ, ହେଲେ ଏମାନେ ଆଜି ନ୍ୟାୟ ପାଇଁ ରାଜରାସ୍ତାରେ। ଥାନା ଭିତରେ ଜଣେ ଆର୍ମି ମେଜର ଓ ତାଙ୍କ ଭାବି ପତ୍ନୀଙ୍କ ସହ ଯାହା ଘଟିଥିବାର ସଙ୍ଗୀନ ଅଭିଯୋଗ ଆସିଛି, ତାହା ଏବେ ଚାରିଆଡ଼େ ଡିବି ଡିବି ହୋଇ ବାଜୁଛି। ଥରେ ଶୁଣନ୍ତୁ ଏମାନଙ୍କ ଦାବି। ଦେଖନ୍ତୁ, ଏଇଟା ଗୋଟେ ଜଘନ୍ୟ ଗୋଟେ ଘଟଣା, ଏଇ ଘଟଣାକୁ ଯେତେ ନିନ୍ଦା କରିବେ ସେ କମ୍ ହେବ। ଏହି ପ୍ରକାର ଘଟଣା କେବଳ ପୁଲିସ ତାର ଦାଦାଗିରି ଛଡ଼ା କିଛି ନାହିଁ। ଏହି ପ୍ରକାର ଦାଦାଗିରି ଯଦି ଜଣେ କମିଶନ ଅଫିସର ସାଙ୍ଗରେ ଆଉ ଜଣେ ରିଟାୟାର୍ଡ ସିନିୟର ଅଫିସର ଆର୍ମିର ତାର ଝିଅ ସାଙ୍ଗରେ ଯଦି ଏମିତି କରିପାରିଲେ, ଯିଏକି ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କଲେ, ଯାଇକରି କହିଲେ ଆମେ କହିବା ସତ୍ତ୍ୱେ ଯେଉଁ ରେସ୍ପେକ୍ଟ ଦେବା କଥା ରେସ୍ପେକ୍ଟ ଜାଗାରେ ତାଙ୍କୁ ମିସ୍ବିହେଭ୍ କରାହେଲା, ଏମିତି ଭାବରେ କରାହେଲା, ତାଙ୍କୁ ତା'ପରେ ମ୍ୟାନୁଆଲ କରାହେଲା, ତାଙ୍କୁ ବର୍ବରତାର ସହିତ ତାଙ୍କ ସାଙ୍ଗେ ଅତ୍ୟାଚାର କରାହେଲା, ଯେଉଁଟାକି ମାନେ ଜଘନ୍ୟ। ଯେଉଁ ସେମାନେ ଏମିତି ବିହେଭ୍ କଲେ ଗୋଟେ ଡଟର ଅଫ୍ ଏ ଆର୍ମି ଅଫିସର ଆଣ୍ଡ ଉଡ୍ ବି ୱାଇଫ୍ ଅଫ୍ ଏ ଆର୍ମି ଅଫିସର, ଦିସ୍ ଇଜ୍ ମାନେ ପନିସେବଲ୍ ବାଇ ଦ ଲ, ବିକଜ୍ ଆର୍ମି ଅଫିସରଙ୍କୁ ହ୍ୟାଣ୍ଡେଲ୍ କରିବ ଯେତେବେଳେ ସେମାନେ ରେପ୍ କି ମର୍ଡ଼ର କରନ୍ତି, ଅଦରୱାଇଜ୍ ଦେ ଆର୍ ଗାଇଡେଡ୍ ବାଇ ଦ ଆର୍ମି ଲ। ସୋ ଦିସ୍ ଇଜ୍ ଦ ଫାର୍ଷ୍ଟ ରଙ୍ଗ୍ ଥିଙ୍ଗ୍ ପୋଲିସ୍ ହାଜ୍ ଡନ୍ ବାଇ ହିଟିଂ ଦ ଆର୍ମି ଅଫିସର। ଥରେ ଚିନ୍ତା କରନ୍ତୁ, ଯଦି ପୁଲିସ ଜଣେ ଆର୍ମି ଅଫିସରଙ୍କ ସହ ଏଭଳି କାଣ୍ଡ ଘଟାଇ ପାରୁଛି, ଜଣେ ସାଧାରଣ ବ୍ୟକ୍ତିଙ୍କୁ ଥାନା ଚାରିକାନ୍ଥରେ କେମିତି ଟ୍ରିଟମେଣ୍ଟ କରୁଥିବ। ଖାସ୍ ଏଥିପାଇଁ ତ ଭରତପୁର ମଡ଼େଲ ପୁଲିସ ଷ୍ଟେସନ ହୋଇଥିଲେ ସୁଦ୍ଧା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ସବୁ ଅଚଳ ପଡ଼ିଛି। ଏ ଦାବି ଆମେ କରୁନୁ, ଏବେ ଏବେ ନିଲମ୍ବିତ ହୋଇଥିବା ଥାନାଧିକାରୀ ଦିନକୃଷ୍ଣ ମିଶ୍ର ନିଜେ ସ୍ପଷ୍ଟ କରିଛନ୍ତି। ମେଜରଙ୍କୁ ମାଡ଼ ନେଇ ଯେତେବେଳେ ମିଡ଼ିଆ ତାଙ୍କୁ ପ୍ରଶ୍ନ କଲା, ତତ୍କାଳୀନ ଥାନାବାବୁ ଜବାବ ଦେଲେ। ଅଭିଯୋଗ କରିବାକୁ ଆସିଥିବା ଆର୍ମି ମେଜର ମଦ୍ୟପାନ କରିଥିଲେ, ନିଶାରେ ଥାନାରେ କାର୍ଯ୍ୟରତ ମହିଳା ଅଫିସରଙ୍କୁ ଧମକାଇଥିଲେ, ତାଙ୍କୁ ବାରଣ କରିବାକୁ ଓଲଟା ଦୁଇ ଜଣ ମହିଳା ଅଧିକାରୀଙ୍କୁ ବାଡ଼େଇଲେ, ତେଣୁ ତାଙ୍କୁ ଆଇନ ମୁତାବକ ଗିରଫ କରି କୋର୍ଟ ଚାଳନା କରାଯାଇଥିଲା। ଯେତେବେଳେ ଭରତପୁର ଥାନାବାବୁଙ୍କ ଏହି ସ୍କ୍ରିପ୍ଟର ପ୍ରମାଣ ଆକାରରେ ସିସିଟିଭି ଫୁଟେଜ୍ ଅଛି ବୋଲି ପ୍ରଶ୍ନ ହେଲା, ଖାକି ବାବୁ ଜବାବ ଦେଲେ ଯେ ଥାନାର ସିସିଟିଭି କ୍ୟାମେରା କାମ କରୁନି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କାହିଁକି ଥାନାର ସିସିଟିଭି କ୍ୟାମେରା କାମ କରୁନାହିଁ। ସିସିଟିଭି କ୍ୟାମେରା ବନ୍ଦ ରଖାଯାଉଛି ନା ଜାଣିଶୁଣି ଖରାପ କରାଯାଇଛି, ତାହା ବି ବଡ଼ ପ୍ରଶ୍ନ। ସେମିତି ଯଦି କ୍ୟାମେରା ଖରାପ, ତେବେ ମରାମତି କାହିଁକି ହେଉନି? ତାହାର ଗୋଟିଏ ସିଧା ଉତ୍ତର ହେଲା, କ୍ୟାମେରା ଅନ୍ ହେଲେ ଖାକି ବାବୁମାନଙ୍କ ଅସରମୁଖା ରେକର୍ଡ ହୋଇଯିବ, ଆଉ ଯଦି ନିଲମ୍ବିତ ଥାନାଧିକାରୀ ଦିନକୃଷ୍ଣ ମିଶ୍ରଙ୍କ ପୁରୁଣା ରେକର୍ଡ ଦେଖାଯାଏ, ସାର୍ କଟକ କଣ୍ଟେନମେଣ୍ଟ ଥାନାରେ ଥିବାବେଳେ ବାଲିଯାତ୍ରା ପଡ଼ିଆରେ ଗାଡ଼ି ଷ୍ଟାଣ୍ଡ କରିଥିବା ଲୋକଙ୍କୁ ବଟି ମାଗୁଥିଲେ, ଭାଗ୍ୟ ଖରାପରୁ ବଟି ମଗା ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କ ବର୍ଦ୍ଧିରେ ଦାଗ ଲାଗିଲା ଓ ଚାକିରିରୁ ନିଲମ୍ବିତ ହେଲେ। ଭଗବାନ ଶଙ୍କର ବୋଲେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରଠି, ମୁଁ ଆସିଥିଲି କୋଡ଼ିଏ ଦେଇଥିଲି ସାର୍, ଆଉ ଆସି ରାତିରେ ଦଶ ପନ୍ଦର ଦେଇଥିଲି ସାର୍, ଆମକୁ ଲସ୍ରେ ସାର୍ 2 ଲକ୍ଷ ଟଙ୍କା ଲସ୍ ସାର୍, ଲସ୍ ସାର୍। ବୋଧହୁଏ ବାବୁଙ୍କ କ୍ୟାମେରା ଡରଟା 2022ରେ
କଣ୍ଟେନମେଣ୍ଟ ଥାନାରୁ ଛାତିରେ ଛରକା ପୁରାଇଛି। ତେଣୁ ସେ ଭୁବନେଶ୍ୱର ବଦଳି ହୋଇ ଭରତପୁର ଥାନା ଆସିବା ପରେ ଭିତରେ କ୍ୟାମେରାର ଆଉ ଆବଶ୍ୟକତା ପଡ଼ିଲାନି। କେମିତି ବା ପଡ଼ିବ, ଯେତେବେଳେ ମିଶ୍ର ବାବୁ ଡିସିପି କି କମିଶନରଙ୍କ କଥାରେ ନୁହନ୍ତି, ବରଂ ଦଲାଲ କିଛି ସ୍ୱାର୍ଥ ସାମ୍ବାଦିକଙ୍କ ଇଙ୍ଗିତରେ ଦିଅନ୍ତି ଓ ତାଙ୍କ ଆଶୀର୍ବାଦରେ ଥାନା ଚଳାନ୍ତି। କାଳେ ସେସବୁ ଭିଡ଼ିଓ ସିସିଟିଭିରେ କଏଦ ହୋଇଯିବ, ତେଣୁ କ୍ୟାମେରା ସଜଡ଼ା ଯାଉନଥିବା ଅଭିଯୋଗ ହୋଇଛି। କିନ୍ତୁ ଏଥର ମିଛୁଆ ରାଧୁଆର ଗପର ନିଜେ ଶିକାର ହୋଇଯାଇଛନ୍ତି ଦିନକୃଷ୍ଣ ମିଶ୍ର। ବୋଧହୁଏ ତାଙ୍କ ଅଭିଯୋଗ ସତ ହୋଇପାରେ। ଆର୍ମି ମେଜର ଓ ତାଙ୍କ ବାନ୍ଧବୀ ଥାନାରେ ପଶି ମାଡ଼ ମାରିଥାଇପାରନ୍ତି, ହେଲେ ପ୍ରମାଣ ପାଇଁ ଯେଉଁ ସିସିଟିଭି କ୍ୟାମେରା ଜରୁରୀ ଥିଲା, ଏଠି ସେହି ପ୍ରମାଣର ଭଣ୍ଡାରଟାକୁ ନିଜେ ଅକାମୀ କରିଛନ୍ତି ବାବୁ। ଆଉ ଭୁଲ ବଶତଃ ପୁଣି ଥରେ ଏକ ଭୁଲ ରବିବାର ରାତିରେ କରିଦେଲେ। ଆଉ ବାବୁଙ୍କ ଟାର୍ଗେଟ ଓଲଟା ଏମିତିକା ବାଉନ୍ସ ବ୍ୟାକ୍ ହେଲା ଯେ କିଛିଦିନ ପାଇଁ ବାବୁଙ୍କ ଦେହରୁ ବର୍ଦ୍ଦିଟା ଉତୁରି ଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଯଦି ରିପୋର୍ଟ ଅଭିଯୋଗ ମୁତାବକ ପଜିଟିଭ୍ ଆସିଲା, ତେବେ କଥା ସରିଲା, ଆଉ ନିସ୍ତାର ମିଳିନପାରେ। ସେପଟେ କିନ୍ତୁ ସ୍ୱଚ୍ଛତାର ସହ ଖସିଯାଇଛନ୍ତି ଜୋନ୍ 3 ଏସିପି। ତେଣୁ ପ୍ରଶ୍ନ ଉଠୁଛି, ଥାନାରେ ଯାହା ବି ସବୁ ଘଟିଛି କ'ଣ ଏସିପି ଜାଣିନାହାନ୍ତି? ଏସିପିଙ୍କ ବିନା ଅଗୋଚରରେ କ'ଣ IIC କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କ'ଣ ଏସିପିଙ୍କୁ ଥାନାଧିକାରୀ କିଛି ଜଣାଇନଥିଲେ? ଥାନାରେ ସାରା ରାତି ହାଇ ଡ୍ରାମା ଚାଲିଲା, ହେଲେ ଏସିପି କାହିଁକି ଆସିଲେନି? ନା ଏସିପିଙ୍କୁ ଥାନାଧିକାରୀ ମାନୁନଥିଲେ, ନା ଥାନାଧିକାରୀ ଲେଖିଥିବା ସ୍କ୍ରିପ୍ଟର ମୂଳମାଟି ଏସିପି। ଏ ଦିଗରେ ତଦନ୍ତ ହେଲେ ନିଶ୍ଚିତ ଭରତପୁର ସମେତ ଏସିପିଙ୍କ ଅଧୀନରେ ଥିବା ଅନ୍ୟ ଥାନାର ବି ପୋଲ୍ ଖୋଲିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।